श्रेयान स्वधर्म विगुण परधर्मात् स्वनुष्ठितात् स्वधर्मे निधनं श्रेयो परधर्मो भयावह। भगवान श्री कृष्णचंद्र कहते अर्जुन सनातन धर्मर व्यवस्था अनुसारी आर्यावर्त मानव समाज श्रृंखला विधान करा जाए सामाजिक बंधन भितर रहिले श्रृंखलित जीवन जापन कले एक समूह श्रृंखला अनुभव होए जहां मनुष्य को शांति रे काल जापन करिबा पाई सुजोग दिए सुविधा दिए। मानव जीवन रो जदि एकमात्र लक्ष्य जे भगवत पादार बिंद प्राप्ति अन्य भाषा रे एक कथा कहिबाकु गले मुक्ति बा भक्ति पर्यंत मनुष्य को आगे जीवाकु हब अर्थात से पथर साधन रे रत रहिबाकु हब। अन्य भाषा रे एक धर्म परायण धर्माचारण शील जीवन जापन करिबा मनुष्यर एकांत प्रयोजन काहेकि पुनर्बार मनुष्य देह लाभ करिबा रो कौनसी निश्चितता नहीं संभावना अच्छी किंतु निश्चित रूपे मिलिब सेपरि कहि होनी। एणे अन्य दृष्टि विचार कले मानव देह मानव शरीर क्षणभंगुर क्यों मुहूर्त चलीजीव ता भी कहि होनी। दुर्लभं मानुष देह यद्यपि क्षणभंगुरम यद्य क्षणभंगुरम प्रहलादंकर गोटे उक्ति मध्य सुंदर रही कौमारम आचरित प्राज्ञ धर्मान भागवतान इह जगत रे यदि मनुष्य देह पाई जाए ताहले तुम्हे यदि बुद्धिमान व्यक्ति गोटे काम कर भागवतान धर्मान भागवत धर्म भगवान को पाइबा निमंते धर्माचरण भागवत धर्म भक्ति धर्म भागवत धर्म भक्ति धर्म ए धर्म को कौमारम आचरित शिशु काल रु आरंभ कर शिशु काल रु आरंभ कर जावत मृत्यु अच्छी दूरे सुंदर जुमा कलेब धर्माचरण आरंभ कर दुर्लभं मानुषो देह यद्यपि अध्रुवम तथापि अर्थदम कौमारम आचरित प्राज्ञ धर्मान भागवतान यह दुर्लभं मानुषो देह यद्यपि
ଅଧ୍ରୁବମ୍ ତଥାପି ଅର୍ଥଦମ୍, ଯଦିଓ କ୍ଷଣଭଙ୍ଗୁର ଅଧ୍ରୁବ ମନୁଷ୍ୟ ଜୀବନ କିଛି ନିଶ୍ଚିତତା ନାହିଁ, କୁମୁହୂର୍ତ୍ତରେ ଚାଲିଯାଇପାରେ, ଅଧ୍ରୁବ ଚଞ୍ଚଳ ସ୍ଥିର ସତ୍ୟ ନୁହେଁ, ଚାଲିଯାଇପାରେ, ହଉ ଯେତିକି ସମୟ ରହିବ ସେତିକି ସମୟ ତୁମ ପାଇଁ କି ଅର୍ଥଦମ୍, ଅର୍ଥ ପ୍ରଦାୟକ, ଅର୍ଥ ସଫଳତା ପ୍ରଦାୟକ, ଯାହା ମନୁଷ୍ୟ ଶରୀରର ଲକ୍ଷ୍ୟ, ଯେଉଁଥିପାଇଁ ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି, ତାହା ଆମର ଅର୍ଥ, ଅର୍ଥାତ୍ ଆବଶ୍ୟକତା, ସେଇଟା ପ୍ରଦାୟକ ଅର୍ଥଦମ୍। ଆମର କ'ଣ ଆବଶ୍ୟକ? ଗତି, ମୁକ୍ତି, ଭକ୍ତି, ଧର୍ମାଚରଣରେ ସିଦ୍ଧି, ଭଗବତ ପାଦାରବିନ୍ଦ ପ୍ରାପ୍ତି, ନିର୍ବାଣ, ବୈକୁଣ୍ଠ ଗୋଲକାଧିପତି ଅଥବା ବ୍ରହ୍ମ ଜ୍ଞାନ, ଆତ୍ମଜ୍ଞାନ ଆଦି ଯାହା କିଛି, ଏସବୁଗୁଡ଼ିକ ଗୋଟିଏ ପର୍ଯ୍ୟାୟ। ଏଗୁଡ଼ିକ ଆମର ଲକ୍ଷ୍ୟ, ଏଗୁଡ଼ାକ ଆମର ଅର୍ଥ, ଏଟା ପ୍ରଦାୟକ, କେବଳ ମନୁଷ୍ୟ ଦେହ ପ୍ରଦାୟକ। ତେଣୁ ଏ ମନୁଷ୍ୟ ଦେହ ପାଇଁ ବେଦ ଏକ ବ୍ୟବସ୍ଥା କରିଛନ୍ତି, ଏକ ବନ୍ଧନ ବ୍ୟବସ୍ଥା, ସାମାଜିକ ବନ୍ଧନ, ଯେଉଁ ସ୍ଥାନରେ ପ୍ରତ୍ୟେକଟି ମନୁଷ୍ୟକୁ ଶାନ୍ତି, ଶୃଙ୍ଖଳା, ସୁଯୋଗ ଦେଇ ଦିଆଯାଇଛି। କୋଉଥି ନିମନ୍ତେ? ଧର୍ମାଚରଣ ନିମନ୍ତେ। ସେ ବ୍ୟବସ୍ଥାଟି କ'ଣ? ବର୍ଣ୍ଣ ଓ ଆଶ୍ରମ, ବର୍ଣ୍ଣ ଆଉ ଆଶ୍ରମ। ପ୍ରତ୍ୟେକ ଲୋକର ଜୀବନକୁ ଚାରି ଭାଗ କରିଦିଆଯାଇଛି, ତା କୁହାଯାଇଛି ତୁମେ ଏଇ ପଥରେ ଚାଲ, ଏଇଭଳିଆ ଜୀବନଯାପନ କର, ଏଥିରୁ ବ୍ୟତିକ୍ରମ ହବନି, ଏଥିରୁ ବ୍ୟତିକ୍ରମ ହେଲେ ତୁମର ପ୍ରତ୍ୟବାୟ ଦୋଷ ହବ, ଅର୍ଥାତ୍ କ୍ଷତି ହବ, ତୁମେ ଅର୍ଥ ପାଇବନି। ଅର୍ଥ ବୋଲି ଯାହା ଆମେ ଆଲୋଚନା କଲେ, ବୈକୁଣ୍ଠ ଗୋଲକାଧିଗତି, ଭକ୍ତି, ମୁକ୍ତି, ପୁନର୍ଜନ୍ମ ରୋକିବା ଏବଂ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ଇତ୍ୟାଦି ପାଇବା, ସିଦ୍ଧି ଲାଭ କରିବା, ଏସବୁ ଗୁଡ଼ିକ ବ୍ୟର୍ଥ ହୋଇଯିବ, ପାଇପାରିବନି, ତାକୁ ପ୍ରତ୍ୟବାୟ ଦୋଷ କୁହାଯାଉଛି। ତ ଏଇ ଆଶ୍ରମ ବ୍ୟବସ୍ଥାରେ ମନୁଷ୍ୟକୁ ଯଦି ଶତାୟୁ ପରିକଳ୍ପନା କରାଯାଏ, ସେ ଯଦି ଆହାର ଓ ବିହାର ଶାସ୍ତ୍ରୀୟ ମତରେ ଠିକ କରିନିଏ, ତେବେ ତାର ଆୟୁ ଶତବର୍ଷ, ଶହେ ବର୍ଷ ବଞ୍ଚିବ। ଆହାର ଓ ବିହାର, ବିହାର ତ ଦେହ ନିର୍ବାହ, ଇନ୍ଦ୍ରିୟ ଉପଭୋଗ ଆଦି, ଏଗୁଡ଼ାକରେ ଯଦି ବ୍ୟତିକ୍ରମ ହେଲା ତାହେଲେ ଆୟୁ କମି କମି ଯାଇପାରେ। ଅବଶ୍ୟ ଆୟୁ ନିର୍ଦ୍ଧାରିତ ଠିକ, ତଥାପି ବାହାର ଉପଚାର ଇଏ ଶହେ ବର୍ଷ ମୋଟାମୋଟି ମନୁଷ୍ୟ ଶତାୟୁ, ସେଥିରୁ ପଚିଶ ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ, ଯାହା ବାକି ପଞ୍ଚସ୍ତରି ବର୍ଷ ତୁମକୁ ଶକ୍ତିବାନ ଓ ବୁଦ୍ଧିବାନ କରି ରଖିବ, ଏଟା ମୂଳ ଦୁଆ। ପଚିଶ ବର୍ଷ, ବାକି ପଚିଶ ବର୍ଷ ଗାର୍ହସ୍ଥ୍ୟ ଜୀବନ ଯାପନ କରି ଇନ୍ଦ୍ରିୟମାନଙ୍କର ବ୍ୟାକୁଳତାକୁ କିଛି ମାତ୍ରାରେ ସନ୍ତୁଷ୍ଟିକରଣ କରିବ ଏବଂ ବୈଦିକ ନିୟମ ଗୁଡ଼ିକ ମାନିବ ଏବଂ ସଂସାର ରକ୍ଷା ନିମନ୍ତେ ସହାୟକ ହେବ, ସନ୍ତାନ ପ୍ରଯୋଜନାଦି ଦ୍ୱାରା। ତୃତୀୟ ଅବସ୍ଥା, ବାନପ୍ରସ୍ଥ ଅବସ୍ଥାରେ ଏଇ ଯୋଉ ଗାର୍ହସ୍ଥ୍ୟ ଜୀବନରେ ଉପଭୋଗ ଲାଳସାରେ, ଇନ୍ଦ୍ରିୟାଦି ଉପଭୋଗ ଲାଳସାରେ, ଭଲ ଖାଇବା, ଭଲ ପିନ୍ଧିବା, ସୁଖ ଭୋଗ କରିବା ଇତ୍ୟାଦି ଦ୍ୱାରା ଧର୍ମାଚରଣ କିଛି ବ୍ୟତିକ୍ରମ ହେଇଯାଇଛି, ତାକୁ ପରିପୂରଣ କରିବା, ସେ କ୍ଷତିଟାକୁ ପୂରଣ କରିବା, ଏବଂ ଚତୁର୍ଥାଶ୍ରମରେ ସବୁ ତ୍ୟାଗ କରି କେବଳ ଭାଗବତ ଉପାସନା କରିବା, ଗୋଟିଏ ଜନ୍ମରେ
ତୁମେ ମନୁଷ୍ୟ ଜୀବନର ଲକ୍ଷ୍ୟ ପାଇଯାଇପାରିବ। ଏ ଆଶ୍ରମ ବ୍ୟବସ୍ଥା, ତା ସାଥିରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବସ୍ଥା ଅଛି, ଶରୀର ନିର୍ବାହ ତାହା ଦରକାର। ଆଶ୍ରମ ବ୍ୟବସ୍ଥାରେ ଯାହା କରାଗଲା ତାହା ଆତ୍ମା ନିମନ୍ତେ, ଆତ୍ମକଲ୍ୟାଣ ନିମନ୍ତେ, ଦେହ କଲ୍ୟାଣ ନାହିଁ, ତାହା ଆତ୍ମକଲ୍ୟାଣ ନିମନ୍ତେ। ଆତ୍ମା ହିଁ ସତ୍ୟ, ଆତ୍ମା ହିଁ ବୈକୁଣ୍ଠ ଗୋଲୋକରେ ପ୍ରବେଶ କରିବ, ଦେହ ପ୍ରବେଶ କରିବନି। ଦେହର ଗତି କେବଳ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ଆଉ ଆଗକୁ ଯାଇପାରିବନି, ସମୁଦ୍ର ପଡ଼ିଗଲା। ତ ଆତ୍ମା ପାଇଁ ଯେଉଁ ଖୋରାକ ତାହା ଆଶ୍ରମ ବ୍ୟବସ୍ଥାରେ, ଦେହ ତାକୁ ଯଦି ଠିକ ନ ରଖାଯାଏ ତାହେଲେ ଧର୍ମାଚରଣ କରିହୁଏ ନା। ତେଣୁ ଦେହକୁ ଦେବ ମନ୍ଦିର କୁହାଯାଉଛି, ଆତ୍ମା ରୂପୀ ଦେବତା ଦେହ ରୂପକ ମନ୍ଦିରରେ ବାସ କରୁଛନ୍ତି। ତ ତେଣୁ ଦେହ ତୁମର ଠିକ ରହିବା ଦରକାର, ସର୍ବାଦୌ ଦେହର ପବିତ୍ରତା, ସର୍ବାଦୌ ପ୍ରଥମେ ଦେହଟିକି ପବିତ୍ର ରଖିବାକୁ ହବ। ଧର୍ମାଚରଣ ନିମନ୍ତେ ଏକ ପବିତ୍ର ଶରୀର ଆବଶ୍ୟକ। ଏ ପବିତ୍ରତା ବିବିଧ, ଅନ୍ତର ଶୌଚ ବାହ୍ୟ ଶୌଚ। ଅନ୍ତର ଶୌଚ ଯେପରି ପାପାଦି ଶରୀର ମଧ୍ୟକୁ ପ୍ରବେଶ ନ କରେ, ଭିତରଟା କଳମଶଯୁକ୍ତ ନ ହେଇ ଶୁଦ୍ଧ ନିର୍ମଳ ରହେ, ଜ୍ଞାନ ବିବେକ ଉଦୀପ୍ତ ହବ, ଯାହାଦ୍ୱାରା ତୀକ୍ଷ୍ଣ ହେଇ ରହିବ। ଇଏ ହେଲା ଅନ୍ତର ଶୌଚ। ଆଉ ଗୋଟେ ବହିର୍ ଶୌଚ, ହସ୍ତ ପାଦ ମୁଖ ଇତ୍ୟାଦି ସବୁବେଳେ ଧୌତାଦି ସ୍ନାନାଦି ପ୍ରକ୍ରିୟା ଦ୍ୱାରା ଏବଂ ସ୍ନାନ ଶୌଚର ଅନ୍ୟାନ୍ୟ ଅଙ୍ଗ ଦ୍ୱାରା ଶରୀରର ବାହାର ଟିକେ ରକ୍ତ ମାଂସକୁ ଶୁଦ୍ଧ ପରିଷ୍କାର ରଖିବ, ଅନ୍ତଃକରଣ ମନ ବୁଦ୍ଧି ଇତ୍ୟାଦିକୁ ଶୁଦ୍ଧ ରଖିବା ଅନ୍ତର ଶୌଚ। ରକ୍ତ ମାଂସମୟ ଦେହ ହସ୍ତପାଦ ଆଦି ମୁଖ ଆଦି ଏହାକୁ ଶୁଦ୍ଧ ରଖିବା ବହି ଶୌଚ। ଏ ବହୁ ଶୌଚରେ ଦୁଇଟା ଜିନିଷ ମଧ୍ୟ ଆସୁଛି, ଏକ ହଉଛି ବସ୍ତ୍ର ଆଉ ଏକ ହଉଛି ଶରୀର। ଶରୀରକୁ ଯେମିତି ବାରମ୍ବାର ସ୍ନାନ ଆଦି ଦ୍ୱାରା ଧୌତାଦି ଦ୍ୱାରା ଶୁଦ୍ଧ ରଖିବେ, ସେ ପ୍ରକାର ପରିହିତ ବସ୍ତ୍ର ମଧ୍ୟ ଶୁଦ୍ଧ ରହିବା ଦରକାର। ଏହା ଆମ ଶରୀରର ଏକ ଅଙ୍ଗ ହେଇଯାଇଛି। ଯଦିଓ ଆମେ ଅଳଙ୍କାର ବିମଣ୍ଡିତ ହଉଛୁ, କିନ୍ତୁ ଅଳଙ୍କାର ଆମ ଶରୀରର ଅଙ୍ଗୀଭୂତ ହେଇନି, କିନ୍ତୁ ବସ୍ତ୍ର ଆମ ଶରୀରର ଅଙ୍ଗୀଭୂତ ହେଇଯାଇଛି। ତେଣୁ ଏହାର ଶୌଚ ମଧ୍ୟ ଆବଶ୍ୟକ। ତ ଏହି ପ୍ରକାର ଭାବରେ ଅନ୍ତର ଶୌଚ ବହି ଶୌଚ, ଏ ଦୁଇଟି ଦ୍ୱାରା ତ ଶରୀରକୁ ଶୁଦ୍ଧ ରଖି ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବେ। ଏଣେ ଆଉ ଗୋଟିଏ କଥା ହେଲା, ବର୍ଣ୍ଣର ଯେ ସ୍ୱଧର୍ମ ନିର୍ଣ୍ଣୟ କରାଯାଇଛି, ଯେମିତି ମାନସିକ ଅଶାନ୍ତି ନ ମିଳେ, ମାନସିକ ଅଶାନ୍ତି ନ ମିଳେ। କଣ ମାନସିକ ଅଶାନ୍ତି? ଏକାନ୍ତ ଆବଶ୍ୟକ ଆହାର ବସ୍ତ୍ର ଆଦି ପଦାର୍ଥ ଆମକୁ ମିଳିଯାଉଛି, ତା ପାଇଁ ଆମର ଚିନ୍ତା କରିବାର ନାହିଁ। ତାହା ଯୋଗାଇ ଦେବା ପାଇଁ ଗୋଟେ ସମ୍ପ୍ରଦାୟ ଅଛି, ବୈଶ୍ୟ ସମ୍ପ୍ରଦାୟ, ସେ ଆମ ପାଖରେ ଏସବୁ ଆଣି ଜଣେ। ତାପରେ ଅଶାନ୍ତି, କଳହ, ଚୋର, ତସ୍କର, ଦସ୍ୟୁ, ଅପକ୍ଷୟ, ଅବକ୍ଷୟ ଇତ୍ୟାଦିରୁ ରକ୍ଷା କରିବା ପାଇଁକି ତ କ୍ଷତ୍ରିୟ ବୋଲି ଗୋଟେ ଜାତି ଅଛି, କ୍ଷତ୍ରିୟ ବୋଲି ଗୋଟେ ଜାତି ଅଛି। ଅନ୍ୟାନ୍ୟ ଆବଶ୍ୟକତା ସମାଜର ପୂରଣ କରିବା ପାଇଁ ଶୂଦ୍ର ବୋଲି ଗୋଟିଏ ଜାତି ଅଛି, ସମ୍ପ୍ରଦାୟ ଅଛି। ତ ଏମାନେ ଯାହା ଯେମିତି ଆବଶ୍ୟକରେ ଯୋଗାଇ ଦଉଥିବାରୁ ତ ଆମର ଆଉ ଜୀବନ ଧାରଣରେ ଅଶାନ୍ତି, ଅସ୍ଥିରତା, ଅଭାବ ଏଗୁଡ଼ିକ ପରିଲକ୍ଷିତ ହବନି। ଏଗୁଡ଼ିକ ନହେଲେ ତୁମେ ନିଶ୍ଚିନ୍ତ ରହିଗଲ। ଆମେ ଦେଖିଛେ ପୂର୍ବେ ବଡ ବଡ କବିମାନଙ୍କୁ
ତିଆରି କରିବା ପାଇଁ ରାଜାମାନେ ଖୁବ ଚେଷ୍ଟା କରୁଥିଲେ। ବିକ୍ରମାଦିତ୍ୟ କାଳିଦାସଙ୍କୁ ଦ୍ୱିତୀୟ ରାଜା ଭଳିଆ ରଖିଥିଲେ। ଗୋଟିଏ ଦିନ କୌଣସି କାରଣରୁ କାଳିଦାସ ରାଜସଭାକୁ ଆସିଲା ବେଳକୁ ଆଉ ବାକି ନବରତ୍ନ ସମସ୍ତେ ବସିଛନ୍ତି। ରାଜା କ'ଣ ଗୋଟିଏ ପାଣ୍ଡିତ୍ୟପୂର୍ଣ୍ଣ ପ୍ରଶ୍ନ କଲେ, ସେ ପ୍ରଶ୍ନଟି ଅନ୍ୟମାନେ ପୂରଣ କରି ଯଥାଯଥ ଉତ୍ତର ଦେଲେ। କାଳିଦାସଙ୍କୁ ଯେତେବେଳେ ପଚରା ହେଲା, ସେ ତ ମହାନ, ସର୍ବଶେଷରେ ତାଙ୍କୁ ପଚରା ହବ, କାଳିଦାସ ଆପଣଙ୍କର ମତ ବ୍ୟକ୍ତ କରନ୍ତୁ, ଶ୍ଳୋକ ପୂରଣ କରନ୍ତୁ। ସେତିକି ବେଳେ କାଳିଦାସ କହିଥିଲେ ଯେ ଅନ୍ନ ଚିନ୍ତା ଚମତ୍କାରା, କାତରେ କବିତା କୃତ। କାଳିଦାସର ଭାଷା ଅଲଗା, କେତେ ସୁନ୍ଦର ଭାଷା! କାଳିଦାସଙ୍କ ଭାଷା ଅଲଗା, ଲାଙ୍ଗୁଏଜ ଅଲଗା। ଯଦି ଜୟଦେବଙ୍କର ଭାଷା ଅଲଗା, ତାଙ୍କ କବିତ୍ୱର ସେ ଅଲଗା ଭାରି ହେଇଯିବ, କାଳିଦାସଙ୍କର କବିତା ଭାରି ହେଇଯିବ, ବଡ ମଧୁର। ରାଜା ଦେବେ ପଚାରିଲେ, ସମସ୍ତେ ନିଜ ନିଜ ଭାଷାରେ ବ୍ୟକ୍ତ କର, ପଣ୍ଡିତ କରେ, ନଅଟା ପଣ୍ଡିତ ରଖିଥାନ୍ତି ଯେ ତାଠୁ ବଳକା ତାଠୁ ବଳକା, ସେ ବସ୍ତୁଟା କ'ଣ ପଡ଼ିଛି, ଗୋଟେ ଜିନିଷ ଦେଖେଇଦେଲେ ପଡ଼ିଛି, ଶୁଖିଲା କାଠ ଗଣ୍ଡିଟେ ପଡ଼ିଥିଲା, ଏଟା କହ ଏଟା କ'ଣ ପଡ଼ିଛି। ପଣ୍ଡିତ ମାନେ କହିଲେ, ଶୁଷ୍କମ କାଷ୍ଠମ ତିଷ୍ଠତି ଅଗ୍ରେ, ସମ୍ମୁଖରେ ଶୁଖିଲା କାଠ ଖଣ୍ଡେ ପଡ଼ିଛି। ପଚାରିଲେ, କାଳିଦାସଙ୍କର ଯେତେବେଳେ ପାଳି ଆସିଲା, ସେ କହିଥିଲେ, ନୀରସ ତରୁବର ଗୁରୁତୁ ଭାତି ଭାଷା, ତା ଅର୍ଥ ଯା ସେଇଟା ବି ଠିକ, ଏଇଟା ବି ଠିକ। ଶୁଷ୍କମ କାଷ୍ଠମ ତିଷ୍ଠତି ଅଗ୍ରେ, ନୀରସ ତରୁବର ଗୁରୁତୁ ଭାତି, ପୁରତଃ ସାମ୍ନାରେ, ନିରସ ତରୁବର ଶୁଖିଲା କାଠ, ଏକା କଥା, ତରୁବର କାଷ୍ଠ, ଶୁଷ୍କ ନିରସ, କିନ୍ତୁ ଭାଷାର ଗୋଟେ ଅଛି। ଯେତେବେଳେ ତାଙ୍କୁ ପଚାରିଲେ, ସେ ନିଜର ଦୁଃଖଟା ବ୍ୟକ୍ତ କରୁଛନ୍ତି, କିନ୍ତୁ ଭାଷା ଦେଖନ୍ତୁ, ଅନ୍ନ ଚିନ୍ତା ଚମତ୍କାରା, କାତରେ କବିତା କୃତ। ତ ଏକଥା କହିଥିଲେ, ସେଦିନଠୁ ରାଜା ସବୁ ବୁଝି ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିଦେଲେ। କବି ସୂର୍ଯ୍ୟ ଗଞ୍ଜାମ ଜିଲ୍ଲାର ବଳଦେବ ରଥ, ଅନେକ ଉଚ୍ଚକୋଟିର ଲେଖା, ମାନେ କବିତ୍ୱ, ମାନେ ତାଙ୍କର କବିତ୍ୱ ମଧ୍ୟ ବିଚିତ୍ର କବିତ୍ୱ, କବି ସୂର୍ଯ୍ୟଙ୍କର ବଳଦେବ ରଥଙ୍କର ବିଚିତ୍ର କବିତ୍ୱ, ତାଙ୍କ ଭାଷା ଗୋଟେ ଗୋଟେ, ଆଉ ଅଭିବ୍ୟକ୍ତି ବଡ ଗୁରୁତ୍ୱପୂର୍ଣ୍ଣ। ତାଙ୍କର କବିତ୍ୱର ପରାକାଷ୍ଠା ପ୍ରକାଶ ପାଇଛି ଚନ୍ଦ୍ରକଳା ମହାକାବ୍ୟରେ, କିନ୍ତୁ ସେ କାବ୍ୟ ମଧ୍ୟ ଅଧା ରହିଯାଇଛି, ପୂର୍ଣ୍ଣ ହେଇପାରିନି। ସେ ଅଧା କଥା ଯେମିତି ଇଏ ଆମର ଅଧା ହେଇ ରହିଲା, କିନ୍ତୁ ସେଇ ଅଧାରେ ବାଣ ଭଟ୍ଟଙ୍କ ରଚିତ କାଦମ୍ବରୀ ମହାକାବ୍ୟ ପଞ୍ଚମ ଶତାବ୍ଦୀର, କେହି କେହି ତୃତୀୟ ଚତୁର୍ଥ ଶତାବ୍ଦୀ ବୋଲି ସାହିତ୍ୟ ଗବେଷକମାନେ ନିରୂପଣ କରୁଛନ୍ତି। ଯାହା ହଉ, କାଦମ୍ବରୀ ଅଧା କାବ୍ୟଟେ, କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ଟପିଲା ଭଳିଆ କାବ୍ୟ ଆଉ ସୃଷ୍ଟି ହେଇନି। ବାଣ ଉଚ୍ଛିଷ୍ଟ ଇଦମ୍ ଜଗତ, ଏ ଜଗତଟା ବାଣଙ୍କର ଉଚ୍ଛିଷ୍ଟ ତୁଲ୍ୟ। ଅବଶ୍ୟ ସେ ଅର୍ଦ୍ଧ କାବ୍ୟଟାକୁ ପୂର୍ଣ୍ଣ କରିଛନ୍ତି ତାଙ୍କ ପୁତ୍ର ବିଷାଣ ବାଣ, ବାଣଭଟ୍ଟଙ୍କର ପୁଅ ବିଷାଣ ବାଣ, ସେ ମଧ୍ୟ ସେଭଳିଆ ପଣ୍ଡିତ ଥିଲେ, କବି ଥିଲେ, ପୂରଣ କରିଛନ୍ତି, ଯେତୁ ଚେଷ୍ଟା କରି ପିତାଙ୍କ ତୁଲ୍ୟ ପୂର୍ଣ୍ଣ, ତଥାପି ଭାଷା ଅଲଗା ବାରି ହେଇଯାଏ। ଯାହା ହଉ, ଏଇଭଳିଆ କବି ସୂର୍ଯ୍ୟଙ୍କୁ ଆଠଗଡ଼, ଯାହାକୁ ଅଷ୍ଟଦୁର୍ଗ କୁହାଯାଉଛି, ଯାହାଙ୍କ ନାଁରେ, ଯୋଉ ରାଜାଙ୍କ ନାଁରେ ସବୁ ପୂରଣ କରିଛନ୍ତି କବିତା ଗୁଡିକ କବି ସୂର୍ଯ୍ୟ, ଚାରିପଟେ ପର୍ବତମାଳା ଠିକ ଖଲିକୁଟ ଭଳିଆ,
ଚାରିପଟେ ପର୍ବତମାଳା, ମଝିରେ ଖଣ୍ଡିଏ ଉପତ୍ୟକା, ସେଠି ଦୁର୍ଗ ଭଳିଆ ଜାଗାଟା, ପାହାଡ ପାର ହେଲେ ସେ ଭିତରକୁ ଯିବ। ତା ଭିତରେ ଦୁଇ ପର୍ବତର ସନ୍ଧି ସ୍ଥାନରେ ସୁନ୍ଦର ଝରଣା କୁ ବିଚ୍ଛିନ୍ନ କରି ନାଗେଶ୍ୱର ଫୁଲର ଗୋଟେ ବଣ କରିଥିଲେ। ନିର୍ଜନ ପ୍ରକୃତି, ମନୋହର ଦୃଶ୍ୟ, ପାର୍ବତ୍ୟର ପାଦଭୂମି, ପର୍ବତର ଚତୁର୍ଦିଗରେ ଝରଣା, ତାରି ଭିତରେ ଗୋଟିଏ କୁଟୀର, ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ସୁବିଧା ରାଜକୀୟ ଢାଞ୍ଚାରେ। ନିଶ୍ଚନ୍ଦରେ କବି ସେଠି ରହିବେ, କଳ୍ପନା କରି ଅତି ଉଚ୍ଚକୋଟୀର ସାହିତ୍ୟ ରଚନା କରିପାରିବେ, ମୁଣ୍ଡରେ ଦୁଶ୍ଚିନ୍ତା ପଶିଲେ କୁଣ୍ଡ କରିବେ। ଏଣେ ପରିବାରର ସକଳ ବ୍ୟବସ୍ଥା ରାଜାଙ୍କର ଦାୟିତ୍ୱ, ସେ କିଛି ଜାଣନ୍ତିନି ପରିବାରର ଭଲ ମନ୍ଦ ବୋଲି, ସବୁ ବ୍ୟବସ୍ଥା ରାଜା ଦାୟିତ୍ୱରେ ଥାନ୍ତି କାହିଁକି। ଅତଏବ ଯଦି ସାହିତ୍ୟ ସୃଷ୍ଟି କରିବା ନିମନ୍ତେ ଏହି ପ୍ରକାର ମାନସିକ ଚିନ୍ତା ରହୁଛି, ତାହେଲେ ଦର୍ଶନ ଓ ଧର୍ମାଚରଣ ନିମନ୍ତେ କେତେ ଆତ୍ମସନ୍ତୋଷ, ଶୃଙ୍ଖଳିତ ଜୀବନ, ସୁଖମୟ ଜୀବନ, ନିଶ୍ଚିନ୍ତ ଜୀବନ ଆବଶ୍ୟକ ନ ହବ, ଏଟା ସନାତନ ପୂରଣ କରିଥିଲେ ତାହା ବର୍ଣ୍ଣ ଓ ଆଶ୍ରମ ମାଧ୍ୟମରେ। ସମସ୍ତେ ନିର୍ଦ୍ୱନ୍ଦରେ ପରମ ସୁଖରେ ଧର୍ମମୟ ଜୀବନ ଯାପନ କରିପାରିବେ ଓ ହରିଚିନ୍ତନରେ କୌଣସି ପ୍ରକାର ତ୍ରୁଟି ରହିବନି। ଏକ ଶାନ୍ତ, ଶୃଙ୍ଖଳିତ, ଅଭାବମୁକ୍ତ, ନିଶ୍ଚିନ୍ତ, ଆନନ୍ଦମୟ, ପରସ୍ପର ମୈତ୍ରୀ ଯୁକ୍ତ, ସହାୟତା ଯୁକ୍ତ ସମାଜ ସୃଷ୍ଟି ନିମନ୍ତେ ବର୍ଣ୍ଣ ଆଉ ଆଶ୍ରମ ର ବ୍ୟବସ୍ଥା ଥିଲା। ତ ବର୍ତ୍ତମାନ ଭଳିଆ ବ୍ୟାକୁଳ ଜୀବନ ନଥିଲା, ଆରମ୍ଭ ହେଉଛି ଏବେ ବି, ତଥାପି ଚଳୁଛି କଳିର ପ୍ରାରମ୍ଭ। ଏଇ ଜିନିଷ ଗୁଡିକ ନଷ୍ଟ ହୋଇଗଲେ ଜୀବନ ଏକ ବ୍ୟାକୁଳତାମୟ ହୋଇଯାଏ, ସବୁ ଥାଇ ମଧ୍ୟ ବ୍ୟାକୁଳତା ଅଛି। ଯଦି ମୋ ପାଖରେ ଖାଇବାକୁ ମୁଁ ସେ ଛଡେଇ ନବ କି, ଏ ବ୍ୟାକୁଳତା ରହିବ। ତ ନାନା ପ୍ରକାର ଆଜିକାଲି ସମାଜରେ ମଧ୍ୟ ଆରମ୍ଭ ହେଲାଣି, ଆମେ ମେଞ୍ଚି ସୁନା ଧରି ନିଶ୍ଚିନ୍ତରେ ଯାଇପାରୁନେ ବନ୍ଧୁ ଘରକୁ, କିଛି ପଇସା ଧରି ପେନସନଟା ଧରି ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଛାତି ଧୁଡ଼ୁଡ଼ୁ ହଉଛି, ବାରଣ୍ଡାରେ ଚଢିଗଲେ ଯାଇ ଟିକେ ଶାନ୍ତି ଆସୁଛି, ସେ ପର୍ଯ୍ୟନ୍ତ ଶାନ୍ତି ନାହିଁ। ସୁନ୍ଦର ଝିଅ ଟିଏ କି ବୋହୁ ଗୋଟିଏ ଯୋଡ଼େ ଯଦି ପାଖରେ ଅଛନ୍ତି, ପରିବାର ନେଇ ଯାଉଛେ, ତାହେଲେ ଆମର ଅନ୍ତଃକରଣରେ ଭୟ ଜାତ ହଉଛି, ଉଦ୍ବିଗ୍ନତା ରହୁଛି, ଭଲକି ଟିକେ ଖାଇପାରୁନୁ କି ଉପଭୋଗ କରିପାରୁନୁ କି କଥା ହେଇପାରୁନୁ କିଛି ନାହିଁ। ଯାଇ ଡେଷ୍ଟିନେସନରେ ପହଞ୍ଚିଗଲେ ତାପରେ ଟିକେ ଶାନ୍ତି ଲାଗୁଛି, ଏଗୁଡ଼ାକ ରୋକା ହେଇଥିଲା। ଏ ଉଦ୍ବିଗ୍ନତା ଥିଲେ ତୁମେ କି ଧର୍ମାଚରଣ କରିବ, ଶରୀର ଅସୁସ୍ଥ ଥିଲେ ତୁମେ କି ଧର୍ମାଚରଣ କରିବ, ଶରୀର ମହାଦ୍ୟମ ଖୋଳୁ ଧର୍ମ ସାଧନ। ଏଇ ନିମନ୍ତେ ଏ ବର୍ଣ୍ଣାଶ୍ରମର ବ୍ୟବସ୍ଥା ସନାତନ ଧର୍ମରେ ଥିଲା, ଯାହା ବିଶ୍ୱର ଅନ୍ୟତର ଦୁର୍ଲଭ, ଏଇ ଶୃଙ୍ଖଳା ନଥିଲା। ବର୍ତ୍ତମାନ ଏଇ ବର୍ଣ୍ଣାଶ୍ରମ ଧର୍ମରୁ ଭାରତୀୟ ସମାଜ ଚ୍ୟୁତ ହୋଇପଡିଛି। ଇଏ ଥିଲା କାହିଁ ଭାଇ କୌଣସି ମତେ ଗଡି ଆସୁଥିଲା, ୟା ଦେହରେ ଟିକେ ନିଜର ଦୋଷ ପଶିଲା, ସାମାନ୍ୟ ନିଜର ଦୋଷ ପଶିଲା, ଏବଂ ଆମେ ଜାଣିଶୁଣିକିରି ୟାକୁ ଫୁଟପାଡ଼ିଲୁ। ଦୁଇଟା କାରଣ ୟାର ଅଛି, ନିଜର ଦୋଷ ପଶିଲା କଣ, ଆମେ ଆମ ଭିତରେ ଛୋଟ ବଡ ବିବେଚନାଟେ ଆରମ୍ଭ କଲୁ, ମୁଁ ପିଣ୍ଡାରେ ବସିବି ତୁ ତଳେବ, ତୁ ମୋର ଏଇ ପୂଜା ସାମଗ୍ରୀ ଛୁଇଁବୁନି, ମାରା ହେଇଯିବ, ତତେ ଛୁଇଁଲେ ମୋର ପଇତା ମାରା ହବ, ତୋ ଘରେ ମୁଁ ବନ୍ଧୁ କରିପାରିବିନି, ଇତ୍ୟାଦି। ଇଏ ଗୋଟିଏ ରୋଗ କିଛି କାଳ ହେଲା ଆମ ଭିତରେ ବ୍ୟାପିଲା, ଆମର ହୀନମନ୍ୟ ଦାରୁଟା ଜାତ ହେଲା। ସମାଜରେ, ମାନବ ସମାଜରେ ଆମେ ସମସ୍ତେ ଯେ ସମାନ ଥିଲୁ ଏଇଟା ପାଇଲୁନି। ଅନେକ କ୍ଷେତ୍ରରେ ଦେଖାଯାଇଛି ଖୁବ ନିକଟବର୍ତ୍ତୀ କାଳ ପର୍ଯ୍ୟନ୍ତ, ଦ୍ରୌପଦୀଙ୍କ ବିବାହର ପର୍ଯ୍ୟନ୍ତ ଏ ଦୋଷ ନଥିଲା, ଯିଏ ଲକ୍ଷ୍ୟ ଭେଦ କରିପାରିବ ସେ ଦ୍ରୌପଦୀଙ୍କୁ ବିବାହ କରିବ, ଏ ଘୋଷଣା ଥିଲା।
ଏ ଘୋଷଣା ଥିଲା। ବ୍ରାହ୍ମଣ କ୍ଷେତ୍ରୀୟ ବୈଶ୍ୟ ସୂତ୍ରର ପ୍ରଶ୍ନ ସେଠି ଉଠିନଥିଲା ଏବଂ ଅର୍ଜୁନ ବ୍ରାହ୍ମଣ ହୋଇ ମଧ୍ୟ ଲକ୍ଷ୍ୟ ଭେଦ କରି ଦ୍ରୌପଦୀଙ୍କ ପାଣି ଗ୍ରହଣ କରିଥିଲେ। ସେ ବ୍ରାହ୍ମଣ ବେଶରେ ଥିଲେ ତ, ଏତୁ ବନବାସରେ ଥିଲେ ତ, ତେଣୁ ବ୍ରାହ୍ମଣ ରୂପରେ ରହୁଥିଲେ। ତାଙ୍କୁ କେହି କ୍ଷତ୍ରିୟ ବୋଲି ଜାଣିନଥିଲେ, ବ୍ରାହ୍ମଣ ବୋଲି ଜାଣିଥିଲେ। ସୀତାଙ୍କ ସ୍ୱୟମ୍ବରରେ ଯିଏ ଧନୁଭଙ୍ଗ କରିବ ସିଏ, କିନ୍ତୁ କୃଷ୍ଣଙ୍କ ବେଳକୁ ଟିକେ ହେଲାଣି। କୃଷ୍ଣ ଯେତେ ଯେତେ କନ୍ୟାମାନଙ୍କୁ ବରଣ କରୁଛନ୍ତି ସେଠି ଯେଉଁ କ୍ଷତ୍ରିୟ ବୋଲି କଥା ଅଛି, କେତେକ ଜାଗାରେ ଦେଖ, କିନ୍ତୁ ତା ପୂର୍ବରୁ ସମାଜକୁ ଏଟା ଛୁଇଁ ନଥିଲା, ସୁନ୍ଦର ଭାବରେ ଚଳୁଥିଲେ। ଇଏ ଗୋଟେ ହୀନମାନ୍ୟତା ପଶିଲା, ଛୋଟ ବଡ ଭେଦଭାବ, ଯୋଉଟା ଆମର ଘରର ଶତ୍ରୁ। ଦ୍ୱିତୀୟ ଜିନିଷ, ଯାହା ଯେମିତି ଘୋଷାଣୀ ମୁଁ ସେଠି ହେଇକିରି ବର୍ଣ୍ଣାଶ୍ରମ ଧର୍ମ ଆସୁଥିଲା, ବିଂଶ ଶତାବ୍ଦୀର ପ୍ରଥମ ଚରଣରେ ଏକ ପ୍ରକାର ଥିଲା, ଦ୍ୱିତୀୟ ଚରଣରୁ ବ୍ୟତିକ୍ରମ ଆରମ୍ଭ ହେଲା। ଆମକୁ ଆମର ଏଇ ଶୃଙ୍ଖଳା ଆଉ ସୁଖ ଲାଗିଲାନି, ଆମେ ବିଦେଶୀ ଜୀବନ ଯାପନ କରିବାକୁ ଭଲ ପାଇଲୁ, ଆଉ କଛା ମାରିଲୁନି, ପେଣ୍ଟ ପିନ୍ଧିଲୁ, ଆଉ ଚନ୍ଦନ ଲଗେଇଲୁନି, କପାଳରେ ତିଳକ ଲଗେଇଲୁନି, ଅନ୍ୟାନ୍ୟ କ୍ରିମ ପ୍ରଭୃତି ଲଗେଇଲୁ ମୁହଁରେ, ଆମର କୌଳିକ ନିୟମ ମାନିଲୁନି, ଅମକ ଦିନ କ୍ଷୌର ହବନି, ସମକ ଦିନ କ୍ଷୌର ହବନି, ଇଏ ସବୁ ମାନିଲୁନି। କାହିଁକି ଜାଣି ଗୁଡାକ ରଖିଥିଲେ, ମାନେ କିଛି ଗୋଟେ ନିୟନ୍ତ୍ରଣ ରଖିଥିଲେ, ତାକୁ ଆମେ ସବୁ କିଛି ମାନିଲୁନି, ଆଉ ବହୁତ ବହୁତ କଥା, ଭୋଜନଟାକୁ ସମ୍ପୂର୍ଣ୍ଣ ଫ୍ରି କରିଦେଲୁ, ଏମିତି ହି ନାନା ପ୍ରକାର ଆମେ ବିଦେଶୀ ଢାଞ୍ଚାରେ ଚଳିବାକୁ ଚାହିଁଲୁ। ଆମେ ଯେତେବେ ଲୁଗାପଟା ପିନ୍ଧୁଛେ ସବୁ ବିଦେଶୀ ପୋଷାକ, ଆମ ଦେଶର ଧୋତି ପଞ୍ଜାବୀ ଆମେ ଆଉ ପିନ୍ଧିପାରୁନେ, ଇଏ ଗୋଟେ ବସିଲା। ଆଉ ସେମାନଙ୍କର ଚକମକିଆ ଜିନିଷ ଦେଖିଲେ ଆମର ବର୍ଣ୍ଣାଶ୍ରମ ଧର୍ମ ନଷ୍ଟ ହେଇଗଲା। ଯୋଉଦିନ ଯିଏ ଯେତିକି ଯେତିକି ପରିମାଣରେ ବର୍ଣ୍ଣାଶ୍ରମ ଧର୍ମ ଲୁପ୍ତ ହେଇ ହେଇ ଆସୁଛି, ବର୍ତ୍ତମାନ ପ୍ରାୟ ଗଲାଣି ଧରନ୍ତୁ, ସେତିକି ସେତିକି ଆମ ଭିତରେ ଅଶାନ୍ତି ଉଦ୍ବେଗ ବଢୁଛି, ସବୁ ଥାଇ ଆମ ପାଖରେ ସବୁ ଥାଇ ମଧ୍ୟ ଅଶାନ୍ତି ଉଦ୍ବେଗ, ହିଂସା, ବିଦ୍ୱେଷ, ଦସ୍ୟୁ, ଗୁଣ୍ଡାଗିରି, ଆଉ ଅନ୍ୟାନ୍ୟ ଅସହିଷ୍ଣୁତା, ଏଗୁଡ଼ାକ ଭୟଙ୍କର ଭାବରେ ବଢିଯାଉଛି, କଣ ଭୟଙ୍କର ଭାବରେ ବଢୁଛି। ଇଏ ବର୍ଣ୍ଣାଶ୍ରମ ଧର୍ମର ଅଭାବରୁ ଦୁଃଖ ଆସୁଛି। ଯାଉ ତେବେ ଇଏ ଏଇ ସମାଜ ବିଧ୍ୱଂସ ହେଲା ପର୍ଯ୍ୟନ୍ତ ଯିବ, ଆଉ ଇଲେ ବର୍ଣ୍ଣାଶ୍ରମ ଧର୍ମ ଫେରିବନି, ତାର ତ କ୍ଷିପ୍ର ଗତିରେ ଧ୍ୱଂସ ହେଇ ଚାଲିଛି ଆଉ କଣ। ଏଇ ଯୋଉ ସ୍ୱଧର୍ମ ଯେତେବେଳେ ଗୀତା ରଚନା କରାଯାଇଥିଲା, ଆମେ ଖାଲି ନିରୂପଣ କରୁଥିଲେ, ସେତିକି ବେଳକୁ ସ୍ୱଧର୍ମ ବଳବତ୍ତର ରହିଥିଲା। ଭଗବାନ ଗୀତାରେ ଶିକ୍ଷା ଦଉଛନ୍ତି ଅର୍ଜୁନକୁ, ଅର୍ଜୁନ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ, ଏଇ ଶ୍ଳୋକଟିରେ ଭଗବାନ ସେଇ କଥା ଶିକ୍ଷା ଦଉଛନ୍ତି, କହୁଛନ୍ତି ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନିଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଶ୍ରେୟାନ ଶ୍ରେୟସ୍କର, କଣ ହଉ ଶ୍ରେୟସ୍କର ନା ସ୍ୱଧର୍ମ, ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସ୍ୱଧର୍ମ ଶ୍ରେୟସ୍କର ତା ନିଜ ପାଇଁ। ଯଦିବା ତୁମେ ସ୍ୱଧର୍ମ ପାଳନ କଲାବେଳେ ତାର କିଛି ଅଙ୍ଗହାନି ଘଟିଲା, କିଛି ବୈଗୁଣ୍ୟ ଦେଖାଗଲା, କିଛି ବିଗୁଣ ରହିଲା, ତୁମେ ସ୍ୱଧର୍ମଟାକୁ ଠିକ ପାଳନ କରିପାରୁନ, ଟିକେ ଦୋଷ ରହୁଛି, କିଛି ଅସୁବିଧା ହେଇଯାଉଛି, ସୁନ୍ଦର ରୂପେ କରିପାରୁନ, ନିର୍ବାହ ଦୋଷଯୁକ୍ତ ହେଇଯାଉଛି,
ବିଗୁଣ ହେଇଯାଉଛି, ତାର ଅଙ୍ଗହାନି ଘଟୁଛି। କୁଶ ତମେ ନିଜେ ଯାଇକିରି ବଣରୁ ଚୟନ କରି ଆଣିନ, ବଜାରରୁ କିଣିକରି ନେଇ ଆସିଲ। କୁଶ ସଂଗ୍ରହର ବିଧିବିଧାନ ଅନୁସାରେ ତୁମେ ସ୍ୱହସ୍ତରେ କୁଶ ସଂଗ୍ରହ କରିପାରିନ, କିମ୍ବା କୁଶର ଯୋଉ ବିଧିବିଧାନ ନିୟମ ଅଛି ସେ ନିୟମରେ ବଜାରରେ ମିଳୁନି। ସେ ଘାସ କାଟିଲା ଭଳିଆ ଯାହା କରିକିରି ବିକ୍ରି କରିଦଉଛନ୍ତି, ତାଙ୍କର ପଇସା ଦରକାର। ଆମେ ତାକୁ ଆଣି କାମ ଚଳେଇଲେ ହଉ, ଅଙ୍ଗହାନି ଟିକେ ହେଲା, ଦୋଷ ଟିକେ ରହିଲା, ତଥାପି ସ୍ୱଧର୍ମ ତୁମ ପାଇଁ ଶ୍ରେୟସ୍କର। ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସ୍ୱଧର୍ମ ଶ୍ରେୟସ୍କର, ତତ୍କାଳୀନ ବିଧିବିଧତା ଅନୁସାରେ ବୋଲି ଆମେ ଏଠି ଚିନ୍ତା କରିବା, ନହେଲେ କିଛି କରିପାରିବାନି। ତାହେଲେ ଏ ଶ୍ଳୋକ ମାନଙ୍କର ଅନ୍ୟ ବାଟରେ ତାତ୍ପର୍ଯ୍ୟ ବର୍ତ୍ତମାନ ତ ସ୍ୱଧର୍ମ ନାହିଁ କହିଲେ କିଏ ଶୁଣିବୁ? ଆମେ ବୁଝିବା କେମିତି ଲାଭ କ'ଣ ଏ ଶ୍ଳୋକକୁ ସେ ବାଟେ ଅର୍ଥ କରିକି? ଯାହା ହଉ, ଟିକେ ଦୋଷ ରହିଲେ ମଧ୍ୟ ସ୍ୱଧର୍ମ ନିଜର କର୍ମ କୌଳିକ କର୍ମ ଏହା ଆମ ପାଇଁ ଶ୍ରେୟସ୍କର, ସମାଜ ପାଇଁ ଶ୍ରେୟସ୍କର, ଆମ ବ୍ୟକ୍ତିଗତ ଜୀବନ ପାଇଁ ଶ୍ରେୟସ୍କର, ସମାଜ ନିମନ୍ତେ ମଧ୍ୟ ଶ୍ରେୟସ୍କର। ଏବଂ ସୁଅନୁଷ୍ଠିତ ଉତ୍ତମ ରୂପେ ଅନୁଷ୍ଠାନ କଲେ ମଧ୍ୟ କୌଣସି ଦୋଷ ନାହିଁ, ବଡ଼ ସୁନ୍ଦର ଭାବରେ ହେଇଛି, କିନ୍ତୁ ପରଧର୍ମ ଏଟା ପରଧର୍ମ। ଏ ପରଧର୍ମ ଆମେ କେତେକ ବ୍ୟତିକ୍ରମ ଏଠି ପାଇପାରୁ। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା ଏମାନେ ସବୁ ଉଚ୍ଚକୋଟୀର ବ୍ରାହ୍ମଣ ଥିଲେ, ସେମାନେ ପରଧର୍ମ କେମିତି ଆଚରଣ କରୁଥିଲେ, କ୍ଷତ୍ରିୟ ଧର୍ମ ଆଚରଣ କରୁଥିଲେ। ଏମାନେ ଥିଲେ ବଡ଼ ବଡ଼ ଯୋଦ୍ଧା। ଧନୁର୍ବିଦ୍ୟା ତ କ୍ଷତ୍ରିୟର କର୍ମ, ଅସ୍ତ୍ରଚାଳନା ତୁମେ ବ୍ରାହ୍ମଣ ହେଇକିରି କାଇଁ କରୁଥିଲ, କାଇଁ କରୁଥିଲ? ପରଶୁରାମଙ୍କ କ୍ଷେତ୍ରଟା ଅଲଗା। ପରଶୁରାମ ସାକ୍ଷାତ ଭଗବତ ଅବତାର, ସେ ମନୁଷ୍ୟ ମାତ୍ର ନୁହନ୍ତି, ଏଟା ମନୁଷ୍ୟମାନଙ୍କ ପାଇଁ ନିୟମ ତିଆରି, ଭଗବାନଙ୍କ ପାଇଁ କୌଣସି ନିୟମ ତିଆରି ନୁହଁ। ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ସେ ଭଗବାନ ନ୍ୟାୟ ଯାହା କରିପାରିବ ଆମେ ତାହା କରିଦେଇପାରିବା। ଅଗ୍ନିଜେଶନେ ସର୍ବ ଖାଇ ବିଚାରେ ଭଲ ମନ୍ଦ ନାହିଁ, ସେ ଦୂଷିତ ହେଇଯାଉଛି କି ଅଗ୍ନି ନା ତାର ତେଜ କମିଯାଉଛି? ଶୁଷ୍କମଳ ପୋଡ଼ିଦେଲେ ତା ତେଜ କର୍ମ ହେଇଗଲା ନା ସେ ଦୂଷିତ ହବ? ଅଗ୍ନି ଦୂଷିତ ହବନି। ତଦ୍ରୁପ ସୂର୍ଯ୍ୟକିରଣ ନର୍ଦ୍ଦମାରେ ପଡ଼ିଗଲା, ନର୍ଦ୍ଦମାର ପାଣିକି ଶୋଷି ଦେଲା, ଶୁଖେଇ ଦେଲା, ସୂର୍ଯ୍ୟ ମାରା ହେଇଗଲେ କି? ସେଇଭଳିଆ ଭଗବାନଙ୍କ କଥା ଅଲଗା, ତେଣୁ ପରଶୁରାମଙ୍କ କଥା ଅଲଗା। ପରଶୁରାମ ଭାଗବତ ଅବତାର ଥିଲେ, ଯୋଉଦିନ ତାଙ୍କ ଘରୁ ଭାଗବତ କଳା ଚାଲିଗଲା ତାପରେ ତ ସେ କିଛି କରିନାହାନ୍ତି, ଜପ ତପ କରିକିରି ଜୀବନ ବିତେଇଛନ୍ତି। କିନ୍ତୁ ଦ୍ରୋଣ ଭୀଷ୍ମ ନାହିଁ, ଭୀଷ୍ମ କ୍ଷତ୍ରିୟ, ଦ୍ରୋଣ କୃପାଚାର୍ଯ୍ୟ, ତାଙ୍କ ପୁତ୍ର ଅଶ୍ୱତ୍ଥାମା, ଋଷି, ଏମାନେ ସବୁ ଦେଖାଯାଇଛି ଏମାନେ ସ୍ୱଧର୍ମରୁ ବିଚ୍ୟୁତ ହେଇଛନ୍ତି, କିନ୍ତୁ ପ୍ରକୃତରେ ବିଚାର କଲେ ଏମାନେ ସ୍ୱଧର୍ମରୁ ମୋଟେ ବିଚ୍ୟୁତ ହେଇନାହାନ୍ତି, ଏମାନେ ସ୍ୱଧର୍ମରୁ ମୋଟେ ବିଚ୍ୟୁତ ହେଇନାହାନ୍ତି, ଏ ଠିକ ସ୍ୱଧର୍ମରେ ଅଛନ୍ତି। ଏମାନେ ତ ଆଶ୍ରମରେ ବର୍ଣ୍ଣରେ ବ୍ରାହ୍ମଣ, ବ୍ରାହ୍ମଣର ବଡ଼ କାର୍ଯ୍ୟ କ'ଣ? ବେଦାଧ୍ୟୟନ, ଆଉ ଅପରକୁ ବେଦାଧ୍ୟୟନ କରେଇବା। ଏମାନେ ଯାହା ଅଭ୍ୟାସ କରିଥିଲେ ତାହା ଧନୁର୍ବେଦ, ଏମାନେ ବେଦକୁ ନେଇ ହିଁ ଚଳୁଥିଲେ, କ୍ଷତ୍ରିୟମାନଙ୍କୁ ବେଦ ଶିକ୍ଷା ଦେଉଥିଲେ,
କ୍ଷତ୍ରିୟ ମାନଙ୍କୁ ବେଦ ଶିକ୍ଷା ଦଉଥିଲେ। ଦ୍ୱାପରର ଅନ୍ତିମ ଅବସ୍ଥା ହେଇଥିବାରୁ ଧୀରେ ଧୀରେ ଧର୍ମର ତିନି ପାଦ କମି ଆସିକିରି ପାଦେ ଥିବାରୁ ଏଇଟା ଦ୍ୱାପରର ଶେଷ ଅବସ୍ଥା ନା, ଏଇ କଳି ଆସିଗଲା ଏଭଳିଆ ଅବସ୍ଥା। କାହିଁକି ଏମିତି ଟିକେ ବ୍ୟତିକ୍ରମ ଆସୁଥିଲା, ଏମାନେ ମହାଭାରତ ଯୁଦ୍ଧରେ ଭଗବାନଙ୍କର ଶରବ୍ୟ କାହିଁକି ହେଇଛନ୍ତି, ଏମାନଙ୍କୁ କୌଣସି ପ୍ରକାର ମୃତ୍ୟୁ ସମ୍ପାଦନ କରେଇ ଦେବାକୁ ହବ, ଯେମିତି ଦୁଷ୍ଟ ଦୁର୍ଯ୍ୟୋଧନାଦିଙ୍କୁ କରାଗଲା ଏମାନଙ୍କୁ ମଧ୍ୟ କରେଇ ଦିଆଯିବ। ଭଗବାନ ଚେଷ୍ଟା କରିକି ଭୀଷଣଙ୍କୁ ନିପାତ କରିଛନ୍ତି, ଇଏ ବଡ ଭକତ ଭୀଷ୍ମ ଦ୍ୱାଦଶ ତଥାପି ତାଙ୍କର ମୃତ୍ୟୁର ବ୍ୟବସ୍ଥା କରିଛନ୍ତି, ଅବଶ୍ୟ ତାଙ୍କ ଜୀବନକୁ ସେ ଠିକ ରଖିଛନ୍ତି, ତଥାପି ମୃତ୍ୟୁର ବ୍ୟବସ୍ଥା କରିଛନ୍ତି, ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁର ବ୍ୟବସ୍ଥା କରିଛନ୍ତି। କାହିଁକି କରିଛନ୍ତି, ଏମାନଙ୍କର ଦୋଷ ଗୋଟିଏ ନିରୂପଣ କରାଯାଉଛି ଯେ ତୁମେମାନେ ଧନୁର୍ବେଦରେ ବିଦ୍ୱାନ ହେଇ କ୍ଷତ୍ରିୟମାନଙ୍କୁ ଶିକ୍ଷା ଦେବ, ବ୍ରାହ୍ମଣର କାର୍ଯ୍ୟ ହେଲା ବେଦ ଅନ୍ୟମାନଙ୍କୁ ଶିକ୍ଷା ଦେବା, ତୁମେ ଅଭ୍ୟାସ କରି ତାଙ୍କୁ ଶିକ୍ଷାଦାନ କରିବ, ସେତିକି ଗୁରୁ ରୂପେ ରହିପାରିବ, ତୁମେ ଯୁଦ୍ଧ କର୍ମରେ ଅଗ୍ରସର ହବନି, ତୁମେ ନିଜେ ଯୁଦ୍ଧ କର୍ମରେ ଅଗ୍ରସର ହବନି। କିନ୍ତୁ ଗୋଟିଏ ଜିନିଷ ବଡ ଅଡୁଆ ଥିଲା, ଦୁଷ୍ଟ ଦୁର୍ଯ୍ୟୋଧନକୁ ସମର୍ଥନ କରିବାକୁ ମାନେ ବାଧ୍ୟ ହେଲେ, ଯେହେତୁ ଧର୍ମର ଆଚରଣ କମି ଆସୁଛି, ପାଦେ ଆଉ ଅଛି ତିନି ପାଦ ଦୋଷ ହେଲାଣି, ସେଟା ତ ସମସ୍ତଙ୍କୁ ଏଫେକ୍ଟ କରିବ ନା, ତେଣୁ କୃପାଚାର୍ଯ୍ୟ ଓ ଦ୍ରୋଣ ପ୍ରଭୃତିଙ୍କୁ ମଧ୍ୟ ପ୍ରଭାବ ପକାଇଛି। ଅର୍ଥ ଦାସ ନ କସ୍ୟଚିତ୍ ଇତି ସତ୍ୟଙ୍କ ମହାବାହୁ ବଦ୍ଧାମି ଅର୍ଥେନ କୌରବୀ, ସେମାନେ ବୁଝୁଥିଲେ ବାକ୍ୟ କହିଛନ୍ତି, ଏ ସମସ୍ତେ ଅର୍ଥର ଦାସ ଏଇ ଜଗତଟା, ସେତେବେଳକୁ ସାମାଜିକ ଅବସ୍ଥା ଯାହା ହେଇଗଲାଣି, ଆଉ ଉଚ୍ଛବୃତ୍ତି ଶୀଳବୃତ୍ତି ନାହିଁ, ଅର୍ଥ ଦାସ ନ କସ୍ୟଚିତ୍, ଅର୍ଥର ଦାସ ସମସ୍ତେ, ଇତି ସତ୍ୟଙ୍କ ମହାବାହୁ ବଦ୍ଧାମି ଅର୍ଥେନ କୌରବୈ, କୌରବମାନଙ୍କ ଦ୍ୱାରା ଅର୍ଥ ଦ୍ୱାରା ମୁଁ ବାନ୍ଧି ହେଇଯାଇଛି, ସେମାନେ ଏତିକି ସୁଖ ସୁବିଧାରେ ମୋତେ ରଖିଛନ୍ତି, ଏତିକି ଅର୍ଥ ମୋ ପ୍ରତି ଉପଯୋଗ କରୁଛନ୍ତି, ମୋ ପାଖରେ ଗୁଣ ଅଛି ବୋଲି, ଯାହାଫଳରେ ମୁଁ ବାନ୍ଧି ହେଇଯାଇଛି, ତାଙ୍କ ପ୍ରତି ମୋହଗ୍ରସ୍ତ ହେଇଯାଇଛି, ୟାଙ୍କୁ ପ୍ରଥମେ ତଳକୁ ଖସିବାକୁ ସୁଯୋଗ କିଏ ଦେଲା, ଶାସ୍ତ୍ରରେ ଗୋଟିଏ ଜିନିଷ ଅଛି ଯେ ଆପତ କାଳରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରରେ କ୍ଷତ୍ରିୟ ବୈଶ୍ୟର ବୃତ୍ତି ଆଚରଣ କରି ଜୀବିକା ନିର୍ବାହ କରିବୁ, ଏଇ ଯୋଉ ବାକ୍ୟଟି ଶାସ୍ତ୍ରରେ ରହିଛି ବଞ୍ଚି ରହିବା ପାଇଁକି ଆପତ କାଳ ପାଇଁ ରହିଛି, ଏମାନେ ସେଟାକୁ ଉପଯୋଗ କରିଦେଇଛନ୍ତି, ଏଇଟାବି କେତେକ ଦୋଷରୁ ସେମାନଙ୍କୁ ମହାଭାରତ ଯୁଦ୍ଧରେ ଏଇଭଳିଆ ସ୍ୱଧର୍ମ ସମ୍ବନ୍ଧରେ ବହୁ ଜିନିଷ ରହିଛି। ସ୍ୱଧର୍ମ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୀତାରେ ଆସିବ, ତେଣୁ ସ୍ୱଧର୍ମ ସମ୍ବନ୍ଧରେ ଆମର ଟିକେ ମୋଟାମୋଟି ଜ୍ଞାନ ଥିବା ଦରକାର, ସ୍ୱଧର୍ମ କହିଲେ କ'ଣ, ତେଣୁ ଆମକୁ କେତେ ବିବେଚନା କରିବାକୁ ହଉଛି। ତ ଏ ଯୋଉ ସ୍ୱଧର୍ମ ଏଥିରେ ଭଗବାନ କହୁଛନ୍ତି, ଅର୍ଜୁନ ଟିକେ ଦୋଷ ଯୁକ୍ତ ହେଲେ ମଧ୍ୟ ସ୍ୱଧର୍ମଟା ଆମ ପାଇଁ କଲ୍ୟାଣ କର, ଉତ୍ତମ ରୂପରେ ଅନୁଷ୍ଠିତ ହଉଥିଲେ ମଧ୍ୟ
सुअनुष्ठितात् परधर्म भयावह। जहां तो द्रोण अस्वस्थमा कृपाचार्य इत्यादि पाई प्रमाणित है केतक क्षेत्र में परशुराम विश्व द्वारा पराजित हेले जय करें कर्ण द्वारा प्रतारित हेले थोड़ा सब कारण तो ये स्वधर्म विषय भगवान गुरुत्व दिले स्वधर्म ही जीवन जापन कले समाज कल्याण हम। अर्जुन तमर स्वधर्म कौन बाप्रभु युद्ध करवा युद्ध चाप्य पलायन ईश्वर भाव दानम ईश्वर भावंच क्षात्र धर्म स्वभाव ये हूँ क्षत्रिय धर्म स्वधर्म ईश्वर विश्वास भाव रखिले ईश्वर को संतुष्ट करिया पेंगे जाग यज्ञ इत्यादि करिवे क्षत्रिय माने करुथले एवं दान करिवे जो माने अभावग्रस्त अवस्था रे अछन्ति सेमान को दान करिवे ईश्वर उपासना करिवे आउ बड़ा जिनिष हला युद्धरु पृष्ठभंग दै पळैबे नाही युद्ध करिवे कथा कहल जाऊ युद्धटा अनिवार्य सीधा कहे कौन तो करने को अलग हब ही हब प्रश्न उठुने बरम कहते युद्ध रु पलैजन पृष्ठभंग युद्ध छाड़ पलैजन युद्धे चाप्य पलायनम युद्धे च अपि अपलायनम युद्ध छाड़ी पलैजी कहने क्षेत्र स्वधर्म एटा युद्ध कर एक कहूनी युद्ध करवाटा स्वाभाविक से कह युद्ध छाड़ी पलैबनी जहा परिस्थिति हेले आज्ञा जदि युद्ध हारिकी मरीगला श्रेयान स्वधर्म विगुण जदि टे विगुण रहा स्वधर्म मृत्यु ही गल तुम हारिगल ताहले तो सीटा तुम श्रेय पाइब तुम स्वर्गवास तुम स्वर्गवास पाइब आदि परधर्म आचरण करमें सुंदर भाव करम स्थान को तुम जाने निम्न स्थान परधर्म भयाव जहा हो तेणु अर्जुन तमें वर्तमान कौन निश्चय कर युद्ध छाड़ी पलि युद्धभूमि की आसी जाइ सांजु पिंधि सारी रथरे बसीच रथी बोलाउच मु सारथी सामनारे शत्रु पृष्ठभाग सहायक युद्ध भूमि युद्धर शुभस्तंभ पोता सरी अनुकूल हो शंख बाजिगला युद्ध शंख युद्ध बाद्य मध्य बाजिगला तथा शंखाश भेरच पणबानक गोमुखा सहस्रे बाभ्य हन्यंत सवदोस्तुमल भवित नहीं कि युद्ध बाद्य बाजि सारे तुम कौ मु छाड़ी पड़ेबी एटा तुम स्वधर्म स्वधर्म निधन श्रेय परधर्म भयावह परधर्म भयावह तुम कौन युद्ध छाड़ी पलैया कौ तु गड़े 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 आणी कही
ମୁଁ ଭିକ ମାଗିକିରି ବଞ୍ଚିଯିବି ଆଜ୍ଞା। ଆରେ ଭିକ ମାଗିବା କାର୍ଯ୍ୟଟା ବ୍ରାହ୍ମଣର କ୍ଷତ୍ରିୟର ନୁହେଁ। ତମେ କ୍ଷତ୍ରିୟ ଧର୍ମକୁ ପରିତ୍ୟାଗ କଲ, ଯୁଦ୍ଧ ଛାଡ଼ି ପଳେଇଯିବାକୁ ବାହାରୁଛ, ବ୍ରାହ୍ମଣ ଧର୍ମ ଆଚରଣ କରିବାକୁ ଚାହୁଁଛ, ଭିକ୍ଷା ମାଗିକିରି ଜୀବନଯାପନ କରିବ। ତୁମେ ତୁମ ଧର୍ମ ଛାଡ଼ିଲ ନା ନାହିଁ, ଆଉ ପର ଧର୍ମକୁ ଆଶ୍ରୟ କରୁଛ ନା ନାହିଁ, ତାର ଉତ୍ତର ଏତିକି ବାଟରେ ଯାଇ ସରୁଛି। ଭଗବାନ ସେଠୁ ଯୋଉ ତାଙ୍କର ବ୍ରେନ୍ ୱାଶ ଆରମ୍ଭ କରିଥିଲେ ସେଠୁ, ବର୍ତ୍ତମାନ ତୁମେ ତୁମ ଧର୍ମ ଛାଡ଼ୁଛ, ପର ଧର୍ମକୁ ଆଶ୍ରୟ କରୁଛ। ଅର୍ଜୁନ କହିଦଉଛି, ମୁଁ ସ୍ୱଧର୍ମ ନିଧନ ଶ୍ରେୟ ପର ଧର୍ମ ଭୟାବହ କରିବା। ଏତିକି ବେଳେ ଅର୍ଜୁନ ବୋଧେ ଠିକ ବୁଝିଲେ, ମୁଁ ମଧ୍ୟ ଭୁଲ କରିଦଉଛି, ଗୁରୁଦେବ ଦ୍ରୋଣ କୃପାଚାର୍ଯ୍ୟ ଏମାନେ ମଧ୍ୟ ଭୁଲ କରିଦେଇଛନ୍ତି, ଏମାନେ ଆମକୁ ପାଠ ପଢ଼ାଉଥିଲେ ଗୁରୁ ରୂପରେ ଠିକ ଥିଲା, ବର୍ତ୍ତମାନ ଯୋଦ୍ଧା ରୂପେ ତ ଆସି ଛିଡ଼ା ହୋଇପଡ଼ିଲେ ଯୁଦ୍ଧ ଭୂମିରେ ଆମେ ଯୁଦ୍ଧ କରିବୁ ବୋଲି, ଏଇଟା ମଧ୍ୟ ସେମାନେ ସ୍ୱଧର୍ମ ଚ୍ୟୁତ କରିବାରୁ ହବାରୁ ସେମାନେ ମଧ୍ୟ ଦୋଷାବହ ହେଇଗଲେ। ଏଇ କାରଣରୁ, କୋଉ କାରଣରୁ, ଏ ସ୍ୱଧର୍ମ ଦୃଷ୍ଟିରୁ ବିଚାର କଲାବେଳକୁ। ହେଲେ ମଣିଷ କାହିଁକି ଏମିତି ଭୁଲ କରିପକାଉଛି? ହଉ, ଅର୍ଜୁନଙ୍କ ମୁଣ୍ଡରେ ଗୋଟେ ଚିନ୍ତା ବସିଲା, ଏଗୁଡା ତ ଆମେ ଜାଣୁଛୁ, ଭଗବାନ ଏଇ ଯୋଉ କଥା କହିଲେ ସ୍ୱଧର୍ମ ପାଳନ କଥା, ଏଇଟା ତ ଆମର ରକ୍ତଗତ, ଏ ବିଷୟରେ ତ ମୁଁ ଅଭିଜ୍ଞ, ମୁଁ କଣ ଜାଣିନି କି ଏଗୁଡାକ ସବୁ, ଏଗୁଡା ଜାଣିଶୁଣିକିରି ଆମର କାହିଁକି ଭୁଲ ହେଇଯାଉଛି, ଜାଣିଶୁଣିକିରି ଆମର କାହିଁକି ଭୁଲ ହେଇଯାଉଛି। ଅର୍ଜୁନ ମହାପ୍ରଭୁ ବୁଝିଲି ବୁଝିଲି, ଆଉ କହିବା ଦରକାର ନାହିଁ, ବାସ୍ତବିକ ପର ଧର୍ମ ଭୟାବହ ସ୍ୱଧର୍ମେ ନିଧନ ଶ୍ରେୟ, ଏଇଟା ବୁଝିବ କହିଲେ ମହାପ୍ରଭୁ, ସେଟା ବୁଝିଲା ପରେ କାହିଁକି ଆମେ ସବୁ ଏମିତି ଭୁଲ କରି ପକଉଛୁ, ଆମେ ତ ଜାଣିଛୁ, ଜାଣିଶୁଣିକିରି ଭୁଲ କରିବା ମନୋବୃତ୍ତି ଆମମାନଙ୍କର ନାହିଁ, ଆମେ ଦହିବା ତ କେତେବେଳେ ଭୁଲ ପଥରେ ପଳେଇଛୁ, ମୋହରେ ପଡିକିରି, ଆପଣଟା କାହିଁକି ଆମର ହେଇଯାଉଛି ଏମିତି ବୋଲି ଅର୍ଜୁନ କରଜୋଡ ପୂର୍ବକ ଗୋଟିଏ କଥା ପଚାରୁଛନ୍ତି ପରବର୍ତ୍ତୀ ଶ୍ଳୋକରେ, ଛତିଶ ନମ୍ବର ଶ୍ଳୋକ। ଶ୍ରୀ ଅର୍ଜୁନ ଉବାଚ ଅଥ କେନ ପ୍ରଯୁକ୍ତୋୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ ଅପି ବାର୍ଷ୍ଣେୟଃ ବାଦେବ ନିୟୋଜିତଃ। ଅର୍ଜୁନଙ୍କର ତୃତୀୟ ପ୍ରଶ୍ନ, ଗୀତାରେ ଏ ପ୍ରଶ୍ନଟି ହେଉଛି ଅର୍ଜୁନଙ୍କର ତୃତୀୟ ପ୍ରଶ୍ନ। ଏ ପ୍ରଶ୍ନରେ ଅର୍ଜୁନ କଣ ପଚାରୁଛନ୍ତି ଏବଂ ଭଗବାନ କଣ ଉତ୍ତର ଦେଉଛନ୍ତି, ଆସନ୍ତାକାଲି ଆଲୋଚନା କରିବା। ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ।